ବିବାହିତା ମହିଳାଙ୍କୁ ହତ୍ୟାର ଅଭିଯୋଗ ଆଣିଲେ ବିବାହିତା ମହିଳାଙ୍କ ବାପା ଘର ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଡିପାଟଣା ସାହିରେ। ନୟାଗଡ଼ ଜିଲ୍ଲା ଚମ୍ପାଗଡ଼ ଗ୍ରାମର ରୀନା ପ୍ରଧାନଙ୍କ ସହ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଡିପାଟଣା ସାହିର ସନ୍ତୋଷ ବିଶ୍ୱାଳଙ୍କ ସହ ଗତ 15 ବର୍ଷ ତଳେ ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଥିଲା। ଏହାପରେ ରୀନାଙ୍କର 2ଟି ପୁତ୍ର ସନ୍ତାନ ହେବା ପରେ ପରିବାର ଚଳାଇବାରେ ଦେଖାଗଲା ଆର୍ଥିକ ସମସ୍ୟା। ତେଣୁ ପରିବାର ପ୍ରତିପୋଷଣ କରିବା ଲାଗି ସନ୍ତୋଷ ପଳାଇଥିଲେ ସୁଦୂର ସୁରାଟ। ଏହାପରେ ରୀନାଙ୍କ ଉପରେ ଆରମ୍ଭ ହୋଇଥିଲା ନିର୍ଯାତନା। ଗତ 2 ଦିନ ତଳେ ରୀନାଙ୍କୁ ଜୀବନରେ ମାରିଦେବା ପାଇଁ ବିଷ ପିଆଇ ଦେଇଥିବା ବେଳେ ରୀନା ମେଡିକାଲରୁ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ତେବେ ଗତକାଲି ରାତିରେ ରୀନାଙ୍କୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ରୀନାଙ୍କ ବାପା ଘର ଲୋକେ। ଅଭିଯୋଗ ପରେ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ତଦନ୍ତ ଚଳାଇଛି। ଏ ପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ ଚିଲ୍କା ନ୍ୟୁଜ।